ସାଇରାମ। ଆଶା କରୁଛି ବାବାଙ୍କ ଆଶୀର୍ବାଦରୁ ଆପଣ ମାନେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ସାଇବାବାଙ୍କ ସନ୍ଦେଶଟି ହେଉଛି ଖୁସି ଅଳ୍ପ ସମୟ ପାଇଁ ଧୈର୍ଯ୍ୟ ଦେଇଥାଏ, କିନ୍ତୁ ଧୈର୍ଯ୍ୟ ସବୁଦିନ ପାଇଁ ଖୁସି ଦେଇଥାଏ। ସେଥିପାଇଁ ଯେତେବେଳେ ଆପଣଙ୍କ ଖରାପ ସମୟ ଆସିବ ସେତେବେଳେ ଟିକେ ହସନ୍ତୁ ଏବଂ ଧୈର୍ଯ୍ୟ ଧରି କାମ କରନ୍ତୁ। ଜୀବନରେ କିଛି ବି ଚିରସ୍ଥାୟୀ ନୁହେଁ। ଯାହା ବି ଖରାପ ପରିସ୍ଥିତି ଅଛି ତା ଦିନେ ସମୟ ସହ ବଦଳିଯିବ। ତେଣୁ ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ। ସବୁବେଳେ ଶୂନ୍ୟ ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ଶୂନ୍ୟର ମୂଲ୍ୟ ତ ନଥାଏ, କିନ୍ତୁ ସେ ଯାହା ସହ ମିଶିଥାଏ ତାର ମୂଲ୍ୟ ବଢ଼ାଇ ଦେଇଥାଏ। ବାବାଙ୍କ ପାଇଁ ହୃଦୟରୁ ଗୋଟିଏ ଛୋଟ କମେଣ୍ଟ ଲେଖିଦିଅନ୍ତୁ। ଓମ୍ ସାଇରାମ।